ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ତ ମୁଁ ତ ଟିକେ ବହୁତ ଦିନ ହେଲାଣି ରେସିପି ବି କିଛି ଅପଲୋଡ଼ କରିନି, ତ ପ୍ଲିଜ୍ ନିଶ୍ଚିନ୍ତ ଦେଖିନେବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ପନିର ନେଇକି ଆସିଛି। ତ ରେସିପି ବହୁତ ୟୁନିକ୍ ଅଛି ଆଉ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏବେ ଦେଖି ନିଅନ୍ତୁ, ମୁଁ ନେଇଛି ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଏମିତି ମୁଁ ଏମିତି ଭଲ ଭାବରେ କାଟି ନେଇଛି। ତ ଏଠି ମୁଁ ପନିର, ପୁରା ଫ୍ରେଶ୍ ପନିର ନେଇଛି, ତାକୁ ପୁରା ଟିକେ ବଡ଼ ବଡ଼ ସାଇଜ୍ରେ ଏମିତି ପିସ୍ରେ କାଟି ନେଇଛି। ତ ଦେଖନ୍ତୁ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପି ଭଲ ଲାଗିବ, please like, comment, share and subscribe my channel. ଏବେ ଦେଖନ୍ତୁ, କ୍ୟାପ୍ସିକମ୍କି ବି ମୁଁ ଟିକେ ବଡ଼ ସାଇଜ୍ରେ ଏମିତି କାଟି ନେଇଛି। ତ ତାପରେ ଏବେ ଦେଖି ନିଅନ୍ତୁ, ମୁଁ ପିଆଜକୁ ଟିକେ ଏମିତି ଏମିତି ପୁରା କୋଲା କୋଲା ସାଇଜ୍ରେ ଟିକେ ତା'ର ପାଖୁଡ଼ା ଗୁଡ଼ାକ ଏମିତି କାଟି ନେଇଛି। ତ କିଛି ଟମାଟୋ ସେମିତି ବଡ଼ ଖଣ୍ଡ କାଟି ନେଇଛି। କିଛି ରସୁଣ, 10ରୁ 12 କୋଲା ରସୁଣକୁ ଏମିତି ନେଇଛି। 1 ଇଞ୍ଚର ଅଦାକୁ ନେଇଛି। କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ନେଇଛି। ତ ଏବେ ଆସନ୍ତୁ, ଆମେ ଷ୍ଟାର୍ଟ କରିବା ରେସିପି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ମୁଁ ଲଙ୍କା ପାଉଡ଼ର ନେଇଛି। ଏଇଟା ମୋର ଟିକିଏ ରାଗ ଅଛି ଲଙ୍କା ପାଉଡ଼ର। ତାପରେ ମୁଁ ଏଥିରେ 2 ଟି ସ୍ପୁନ୍ ଏଠି ରସୁଣ ଆଉ ଅଦାର ପେଷ୍ଟକୁ ଦେଇକରି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ତ ଆପଣମାନଙ୍କୁ ଏଇ ପ୍ରୋସେସ୍ରେ ଆପଣ ଚିଲି ପନିର କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ତାକୁ କୋଟିଂ କରିବି ଏବେ। ତ ମୁଁ ଏବେ ତା ସାଙ୍ଗରେ ଆଡ଼୍ କରି ନେଉଛି। ତ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିନି, ତ ନିଶ୍ଚିନ୍ତ ଆପଣ ଲୁଣ ଟିକେ ପକାଇ ଦିଅନ୍ତୁ। ତ ତାପରେ ମୁଁ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ନେଇଛି, 2 ଟି ସ୍ପୁନ୍ ନେଇଛି। ତ 1 ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଆଉ 1 ସ୍ପୁନ୍ ରଖି ନେଉଛି। ତାପରେ 1 ସ୍ପୁନ୍ ଏଠି ମଇଦାକୁ ଆଡ଼୍ କରିନେଲି। ତ ଆକୁ ଟିକେ ଆମର ଭଲ ଭାବରେ ଏମିତି କୋଟ୍ କରିନେବା। ତ ଭଲ ଭାବରେ ଏମିତି ଟିକେ କୋଟିଂ କଲେ ଆମର ପନିର ସାଙ୍ଗରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଟିଂ ହେଇଯାଇଛି। ଏମିତି ଟାଇପ୍ର ଆପଣ ଟିକେ ଗୋଟା ଗୋଟା କରି ଏମିତି ଭଲ ଭାବରେ ମିକ୍ସ କରିନେବେ। କୋଟିଂଟା ଯେତେ ଭଲ ହେବ ନା, ପରଫେକ୍ଟ ହେବ, ତ ଆମର ଛାଣିଲା ବେଳକୁ ବହୁତ ଭଲ ହେବ ପନିରଟା। ତ ଦେଖନ୍ତୁ, ଏବେ ମୁଁ ପ୍ୟାନ୍ଟେ ଗରମ କରିନେଇଥିଲି। ତେଲ ମୁଁ ଗରମ କରିସାରିଲିଣି, ତେଲ ମୋର ଗରମ ହେଇଗଲାଣି। ତ ପନିରକୁ ଆମେ ଏମିତି ଟିକେ ଭଲ ଭାବରେ ଛାଣି ନେବା। ଏଇ ପ୍ରୋସେସ୍ରେ ଆପଣ ଯଦି ଚିଲି ପନିର କରୁଛନ୍ତି, ଆପଣଙ୍କ ପୁରା ମାର୍କେଟ ଷ୍ଟାଇଲରେ ପୁରା ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କ ଚିଲି ପନିର ରେସିପିଟି ଲାଗିବ। ତ ପ୍ଲିଜ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ସବୁତିକ ପନିରକି ମୁଁ ଏମିତି ଆଡ଼୍ କରିନେଇଛି। ତ ଆଞ୍ଚ ଏଠି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମାରୁ ବି ହାଇ ଫ୍ଲେମ୍ କରିବେନି, ନଚେତ୍ ପନିରଟି ତଳେ ଲାଗିଯିବ, ତଳେ ପୋଡ଼ିଯିବ। ତ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି। ମୁଁ ତାକୁ ଏବେ ଲେଉଟେଇ ନେଉଛି ଟିକେ ଟିକେ। ତ ଏଠି ପୁରା ମୁଁ ଆଞ୍ଚ ସ୍ଲୋ ରଖିଛି। ତ ନିଶ୍ଚିନ୍ତ ଏଇ ଟାଇପ୍ର ହିଁ ଆପଣ ପନିରକି ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏମିତି ଛାଣି ହେଇଗଲାଣି। ଗୋଟେ ସାଇଡ଼୍ ପୁରା ଅଲରେଡ଼ି ହେଇଗଲାଣି। ତ ଏଠି ମୋର ପରଫେକ୍ଟ ପୁରା ଦୁଇ ପଟ ସାଇଡ଼୍ ପନିର ହେଇଯାଇଛି। ତାକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଏମିତି ସବୁତିକ ପନିରକି ଆପଣ ଭଲ ଭାବରେ ତାକୁ ଛାଣି ନେବେ। ମୋର ଏଠି ସବୁତିକ ପନିର ମୁଁ ଏମିତି ଛାଣି ନେଇଛି। ତ ଦେଖନ୍ତୁ, ତାପରେ ଯେଉଁ ତେଲ ଆମର ଥିଲା ନା, ତ ତେଲ ଆମର ବଞ୍ଚିଥିଲା। ଆପଣ ଯଦି ତେଲ ନଥିବ ତ ଟିକେ ଆଡ଼୍ କରିବେ। ମୁଁ ସେଥିରେ କାଟି ରଖିଥିବା ଅଦା, କଞ୍ଚା ଲଙ୍କା ଏବଂ ରସୁଣକୁ ଆଡ଼୍ କରିକି ତାକୁ ଟିକିଏ ଏମିତି ଫ୍ରାଏ କରି ନେଉଛି। ତାପରେ ମୁଁ ଏଠି ପିଆଜକୁ ଆଡ଼୍ କରି ନେଉଛି। ତ ପିଆଜଟା ଟିକେ ଏମିତି ଟିକେ ବଡ଼ ବଡ଼ କୋଲା ସାଇଜ୍ର ରହିଲେ ଆପଣଙ୍କର ଚିଲି ପନିରରେ ପିଆଜଟା ଯେତେ ପରଫେକ୍ଟ ଦେଖାଯିବ, ଖାଇବାକୁ ମଧ୍ୟ ସେତେ ଭଲ ଲାଗିବ। ତାପରେ ମୁଁ ପିଆଜ ଟିକେ 1 ମିନିଟ୍ ଭାଜିକିନା ତା ସାଙ୍ଗରେ କ୍ୟାପ୍ସିକମ୍କୁ ଆଡ଼୍ କରିନେଲି। ତ ତାପରେ ମୁଁ ଏଠି ଟମାଟୋକୁ ମଧ୍ୟ ଆଡ଼୍ କରି ନେଉଛି। ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ଭଲ ଭାବରେ ତାକୁ ଟିକେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କ ଚିଲି ପନିର ବହୁତ ପରଫେକ୍ଟ ହେବ। ଏବେ ମୁଁ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଇଛି ଆଉ ଏଠି ରେଡ଼୍ ଚିଲି ସସ୍ ଦେଇଛି, ସୋୟା ସସ୍ ଦେଲି। ତ ରେଡ଼୍ ଚିଲି ସସ୍ଟା ଆପଣଙ୍କର ଅପସନାଲ୍ ଅଛି, ଯଦି ବା ନାହିଁ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ଏଠି ମୁଁ 1 ସ୍ପୁନ୍ ଆଡ଼୍ କରିଛି ଗ୍ରୀନ୍ ଚିଲି ସସ୍, ଆବଶ୍ୟକ ଲୁଣ। ତ ସୋୟା ସସ୍ ବି 1 ସ୍ପୁନ୍ ନେଇଥିଲି। ତ ଭଲ ଭାବରେ ଆପଣ ଏମିତି ତାକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ମଧ୍ୟ ଆସିଲାଣି। ଏବେ ଯେଉଁ 1 ସ୍ପୁନ୍ ଆମର କର୍ଣ୍ଣଫ୍ଲୋର୍ ବଳି ଯାଇଥିଲା ନା, ତ ସେଥିରେ ମୁଁ ଟିକିଏ ପାଣି ଆଡ଼୍ କରି ନେଇଛି। ତାକୁ ଟିକିଏ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଆମର ଟିକେ ବ୍ୟାଟର୍ ଟାଇପ୍ର ଏମିତି ବନେଇବା। ଆମର ଯେହେତୁ ଚିଲି ପନିରଟି ଆମେ ବନେଇବା ନା, ତ ତା ସାଙ୍ଗରେ ଟିକିଏ ଗ୍ରେଭି ରହିବା ପାଇଁ ମୁଁ ଏମିତି ଟିକେ କର୍ଣ୍ଣଫ୍ଲୋର୍କୁ ଏମିତି ଗୋଳେଇକି ଦେଇଦେଇଛି, ଯାହାଫଳରେ ଆମର ଗ୍ରେଭିଟା ଟିକିଏ ରହିବ। ଦେଖନ୍ତୁ, ଆମର କେତେ ପରଫେକ୍ଟ ଭାବରେ ଗ୍ରେଭିଟି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାସ୍ନା ମଧ୍ୟ ବହୁତ ପରଫେକ୍ଟ ଆସୁଛି। ତ ଏଇ ଟାଇପ୍ର ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ଆଶା କରେ ଭଲ ଲାଗିବ। ତ ମୋର ଏଇଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ମଧ୍ୟ ହେଇଗଲାଣି। ତ ଗୋଟେ ଗୋଟେ କରି ଏମିତି ପନିରକି ମୁଁ ଆଡ଼୍ କରି ନେଉଛି। ତ ଆପଣଙ୍କର ଟିକେ କ୍ୟାପ୍ସିକମ୍ ଆଉ ପିଆଜ ସିଝିଲା ପରେ ଆପଣ ପନିରକି ଆଡ଼୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ ପନିର ଚିଲି ପନିର ବନାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ଗୋଟେ ଆଉ ଗୋଟେ ନୂଆ ଜିନିଷ ଅଛି, ମୁଁ ଆଡ଼୍ କରିନି, ତ ନିଶ୍ଚିନ୍ତ ଦେଖି ନିଅନ୍ତୁ। ଏଇଟା ଟମାଟୋ ସସ୍ ମୁଁ ଲାଷ୍ଟକୁ ଆଡ଼୍ କରିନେଉଛି। ତ ମସଲା ସାଙ୍ଗରେ କଷିଲା ବେଳେ ମୁଁ ଏଥିରେ ଟମାଟୋ ସସ୍ ଆଡ଼୍ କରିନଥିଲି। ତ ପଛରେ ଏଇଟା ମୁଁ ଟମାଟୋ ସସ୍ ଆଡ଼୍ କଲି, କାହିଁକି ନା ଆମର ସସ୍ର ଯେଉଁ ଆମର ବାସ୍ନାଟା ଆଉ ତା'ର ଟେଷ୍ଟଟା ଥାଏ ନା, ସେଇଟା ପୁରା ପରଫେକ୍ଟ ରହିବ। ତ ସେଥିପାଇଁ ମୁଁ ଏଇଟା ଲାଷ୍ଟରେ ଟମାଟୋ ସସ୍ଟା ଆଡ଼୍ କରିନେଲି। ତ ଏଇ ଟାଇପ୍ର ଆପଣ ବନାନ୍ତୁ ଚିଲି ପନିର, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ପୁରା ମାର୍କେଟ ଷ୍ଟାଇଲ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ପୁରା ଚିଲି ପନିରଟି ଆମର ହେଇଛି ଆଉ ବହୁତ ଇଜି ମଧ୍ୟ ଅଛି। ଆଶା କରେ ଆପଣଙ୍କୁ ରେସିପି ଭଲ ଲାଗିଥିବ। ତ ଏଇଟା ଆପଣ ଗରମ ଭାତ, ରୁଟି ହେଉ, ପରଟା ହେଉ, ପୁରୀ ହେଉ, ସବୁଥିରେ ଆପଣ ଏନ୍ଜୟ କରିପାରିବେ। ତ ପିଲାମାନଙ୍କୁ ଏଇ ଟାଇପ୍ର ନିଶ୍ଚିନ୍ତ ଚିଲି ପନିର ଭଲ ଲାଗିବ। ଯଦି ମୋ ଚିଲି ପନିର ରେସିପି ଆପଣଙ୍କୁ ଭଲ ଲାଗିଛି, ତ please like, comment, share and subscribe my channel. Thank you for watching. ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।